If understanding does not change mistakes, leave it to ଭଗବାନ ଶିବଶଙ୍କର। ୟା ମାନେ ବୁଝେଇକି କହୁଛି, ଶୁଣ। ତୁମେ ଭଗବାନର କେତେ ବଡ଼ ଭକ୍ତ ହୁଅ ନା କାହିଁକି, ଭଗବାନ କେବେ ବି ତୁମ ସାମ୍ନାକୁ ଆସି କହିବେନି ଯେ ଏଇ ଜିନିଷଟା ଭୁଲ, ସେଇ ଜିନିଷଟା ଠିକ। ତ ତୁମକୁ ନିଜକୁ ଜାଣିଦେବାକୁ ପଡ଼ିବ ଯେ କୋଉ ଜିନିଷଟା ଭୁଲ, କୋଉ ଜିନିଷଟା ଠିକ। ଆଉ ଜାଣି ସାରିଲା ପରେ ବି ତମେ ଯଦି ସେଇ ଜିନିଷକୁ ରିପିଟେଡଲି ଭୁଲ କରିଚାଲିବ, ତ ଭଗବାନ ତମକୁ କେବେ ବି କ୍ଷମା ଦେବେ ନାହିଁ। ବାରମ୍ବାର ବୁଝେଇଲା ସତ୍ତ୍ୱେ ବି ଗୋଟେ ଲୋକକୁ ତମେ ଯଦି ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିପାରୁନ, ତାହେଲେ ତମେ ତାକୁ ସେଠି ହିଁ ଛାଡ଼ିଦିଅ। ନହେଲେ ସେ ତମକୁ ଭୁଲ ପ୍ରମାଣିତ କରିକି ହିଁ ରହିବ। ଠିକ ଯେମିତି ଗୋଟେ ଦୀପକୁ ପ୍ରଜ୍ୱଳିତ କରି ଆଲୋକ ପ୍ରକାଶ କରିବା ପାଇଁ ଗୋଟେ ଡିଆସିଲର ଆବଶ୍ୟକତା ପଡ଼ିଥାଏ। ଆଉ ସେ ଡିଆସିଲ କାଠିକୁ ଲଗେଇଲା ପରେ ସେଠି ମୁଁ ଛାଡ଼ି ଦେଇଥିଲି, ତ କିଛି ସମୟ ପରେ ସେ ଡିଆସିଲ କାଠିକୁ ବି ସେ ଜାଳି ପୋଡ଼ି ସାରଖାର କରିଦେଇଥିଲା। ତ ଭଗବାନଙ୍କ ମେସେଜ ଏହା ଯେ ତମେ ତାକୁ ଥରେ ବୁଝେଇ ଭଗବାନଙ୍କ ଉପରେ ଛାଡ଼ିଦିଅ, ଭଗବାନ ସବୁ ବୁଝିବେ।